ଆସନ୍ତୁ ସାଙ୍ଗମାନେ ଗଛ ବିଷୟରେ କିଛି ଶୁଣିବା। ଗଛର ଉପକାରିତା, ଗଛ ପାଇଁ କ'ଣ, ଆସନ୍ତୁ ଶୁଣିବା। ମଉସା ଆମର ଯେଉଁ ଗଛରେ କାମ କରୁଛନ୍ତି ତାଙ୍କୁ କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି, ଆସନ୍ତୁ ମଉସାଙ୍କଠୁ ଶୁଣିବା। ତାପରେ ଆପଣମାନେ କମେଣ୍ଟରେ କହିବେ କେତେ ଦୂର ଠିକ୍ କେତେ ଦୂର ଭୁଲ। ଆଜ୍ଞା ଶୁଣନ୍ତୁ ମଉସା, ଆପଣ ଏ ଯେଉଁ ଗଛରେ ଯେଉଁ କାମ କରୁଛନ୍ତି, ଆଜ୍ଞା କ'ଣ କେମିତି କ'ଣ ଲାଗୁଛି? ଗଛ ଦେଖନ୍ତୁ, ଗଛ ଆମର ଜୀବନ। ଆଜ୍ଞା ଗଛ ନ ରହିଲେ ଆମେ ବଞ୍ଚିବା ବି ଏ ଯୁଗ ପାଇଁ ବହୁତ କଷ୍ଟକର। ଆଜ୍ଞା ଠିକ୍ କଥା। କାରଣ ବର୍ତ୍ତମାନ ଯେଉଁ ବାୟୁମଣ୍ଡଳର ଅସୁବିଧା ହେଇଗଲାଣି, ଆଜ୍ଞା ବର୍ତ୍ତମାନ ଗଛ ଏକମାତ୍ର ଅକ୍ସିଜେନ ଯୋଗାଇବ ମଣିଷକୁ। ଆଜ୍ଞା ଏବଂ ମଣିଷର ସ୍ୱାସ୍ଥ୍ୟ ପାଇଁ ଗଛ ହିଁ ଠିକ୍। ଠିକ୍। ଆଉ ଗଛ ରହିଲା ମାନେ ଆପଣଙ୍କୁ ସବୁ ପ୍ରକାର ଆନନ୍ଦ ଦେବ। ଖାଲି ଯେ ଅକ୍ସିଜେନ ଯୋଗାଇବ ତାହା ନୁହେଁ, ଆଜ୍ଞା ଆପଣଙ୍କୁ ମନରେ ବି ଅନେକ ଆନନ୍ଦ ଆସିବ। ଆଜ୍ଞା ତେଣୁ ଗଛ ହେଉଛି ଆମର ଜୀବନ। ଗଛ ନହେଲେ ଆମେ ବଞ୍ଚି ପାରିବାନି। ତେଣୁ ସମସ୍ତେ ଆମେ ଗଛ ଲଗେଇବା ଏବଂ ଆନନ୍ଦ ପାଇବା ଏବଂ ଜୀବନକୁ ବଞ୍ଚେଇବା, ସରସ ସୁନ୍ଦର କରିକି ଜୀବନକୁ ବଞ୍ଚେଇବା। ଯେମିତି ଉଦାହରଣ ଦିଲ୍ଲୀ ଆମର। ହଁ, ଉଦାହରଣ ସ୍ୱରୂପ ଦିଲ୍ଲୀରେ କି ଅବସ୍ଥା ହେଉଛି ବର୍ତ୍ତମାନ, ଯେଉଁ ଅବସ୍ଥାରେ ଦିଲ୍ଲୀ ବାଲା ଅଛି, ସେମାନେ ମରିବ କି ବଞ୍ଚିବ ତାର ଠିକ୍ ଠିକଣା ନାହିଁ। ତେଣୁ ଗଛ ଆମକୁ ବହୁତ ଆନନ୍ଦ ହେବ, ବହୁତ ଜୀବନକୁ ବଞ୍ଚେଇବ। କାରଣ ଯେତେ ଗଛର ଅକ୍ସିଜେନ୍ ମଣିଷ ଦେହରେ ବାଜିଲା ମାନେ ବା ମଣିଷ ଶରୀରକୁ ଗଲା ମାନେ ସେ ମଣିଷ ଶାନ୍ତିରେ ବଞ୍ଚିପାରିବ, ରୋଗ କମ୍ ହେବ। ଏବଂ ଗଛରୁ ସବୁ ଔଷଧ ପ୍ରସ୍ତୁତ ହେଉଛି। ଗଛ ଏମିତି ଗୋଟେ ଜିନିଷ, ସବୁ ଔଷଧ ଗଛରୁ ହିଁ ସୃଷ୍ଟି। ଏବଂ ଗଛ ସବୁ ଔଷଧକୁ ନିରୂପଣ କରିକି ସବୁ କରାହେଉଛି। ଗଛ ଗୋଟେ ଏମିତି ଜିନିଷ ଯେଉଁଠି ଡକ୍ଟର ଆମର ଫେଲ୍ ମାରିଯିବ, ଡକ୍ଟର ଫେଲ୍ ମାନେ ସେଇଠି ଗଛ। ତେଣୁ ଆମର ବଞ୍ଚିବାର ରାହା ଏକମାତ୍ର ଗଛ ଲଗାନ୍ତୁ ଏବଂ ସରସ ସୁନ୍ଦର ଜୀବନକୁ ଅତିବାହିତ କରନ୍ତୁ। ଏଇଟା ହେଉଛି ମେନ୍ କଥା। ଗଛ ଲଗେଇବା ଦରକାର। ଗୋଟେ ଗଛ କାଟିଲେ 3ଟା ଗଛ ଲଗେଇବା ଦରକାର। ବୁଝିପାରିଲେ ନା ମୋର ଭିଡ଼ିଓ କରିବାର କାରଣ କ'ଣ? ଅଇକା ପରିସ୍ଥିତି ନେଇକି ଆମେ କୋଠା ବାଡ଼ି ସବୁ କିଛି କରିଚାଲିଛ, କିନ୍ତୁ ଆମ ଜୀବନର ମହତ୍ତ୍ୱ ଜିନିଷ ଯେଉଁଟା, ସେଇଟା ଆମେ ବୁଝିପାରୁନୁ। ଦୟାକରି ଯାହା ହଉ ମୋତେ ମଉସା ବହୁତ କିଛି ଜ୍ଞାନ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, କେତେ ଦୂର ଭଲ ଲାଗିଲା ମୋତେ ଜଣେଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ମଉସା ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ।